प्रधानमंत्री नरेंद्र मोदी मंत्रिमंडल में बड़ धरण अदल बदल होती अदल बदल में केन्द्रमंत्री धर्मेन्द्र प्रधान को मिली कैबिनेट पाया जहाँ कोई राज्य बीजेपी खुशी से रही एने आम सीधा सड़क आलोचना करवा आम सहित अच्छा बीजेपी राज्य सभापति बसंत पंडा आज्ञा केन्द्रमंत्री धर्मेन्द्र प्रधान को कैबिनेट मान्यता मिली आपको किमि देखुं आनंद कथा खुशी कथा मुझे कंग्राचुलेसन जनवि मानवर धर्मेन्द्र प्रधान को कृतज्ञता और धन्यवाद प्रदान करी आम कृतज्ञतार सह धन्यवाद प्रदान करी आम प्रिय प्रधानमंत्री नरेन्द्र मोदी और राष्ट्रध्यक्ष अमित शाह जपरी भाव प्रधानमंत्री नरेन्द्र मोदी हूँ बा राष्ट्रीय अध्यक्ष अमित शाह जिते ओडिशा प्रति फोकस देवा कथा कहते पूर्वांचल भारत विकास देवा कथा कहते जपरी भाव धर्मेन्द्र प्रधान को गोटे गुरु दायित्व मिलला ओडिशा राज्य बीजेपी या द्वारा केत दूर शक्तिशाली हम भारतीय जनता पार्टी कार्यकर्ता मान्यवर धर्मेन्द्र प्रधान वरिष्ठ नेता मान सम्मान बढ़वार द्वारा निश्चित रूप से आगामी दिन में प्रेरित और उत्साहित होकरी जनसाधारण पाखु जीव मोर बुद्ध सब को मजबूत करवा सागे सागर प्रिय प्रधानमंत्री का आह्वान संकल्प सिद्धि पर्यंत अक्लांत परिश्रम कर निजर उद्यम साहस कार्य बुद्धि शक्ति पराक्रम लगे संगठन को सुदृढ़ करसन 120 को कौली भाव में सफलतार सह सफल रूपायन करव से लग पड़ब अमित शाह जपरी भाव मिशन 120 कथा कहते पुणि थे ओडिशा आसुचार 6 तारीख तक गस्त अच्छी पूर्वर आज गोटे धर्मेन्द्र प्रधान को यही पदवी मिली जहाँ कि गुरुत्वपूर्ण पदवी जहाँ कि कैबिनेट पदवी मिली यहाँ आप कौन कहे यहाँ राज्यवासी राज्य बीजेपी के लाभवान हम नहीं भारतीय जनता पार्टी तो लाभवान हम देखु प्रिय नरेन्द्र मोदी टीम रे अमित शाह टीम रे कर्म जी कै तार मान सम्मान बढ़े या धर्मेन्द्र प्रधान क्षेत्र में प्रमाणित हो जड़े कैबिनेट थे बर्तमान ओडिशा दुई दुई जन कैबिनेट किमि देखुं निश्चित रूप से सौभाग्यर कथा ओडिशावासी भारतीय जनता पार्टी अतीत कौन राजनीतिक संगठन स्वतंत्रता परवर्ती समय एभली मान सम्मान ओडिशा को दे नथिला एवं ओडिशा प्रति एभली स्नेह श्रद्धा रखिकी ओडिशार विकास चिंता करू नथिला आज प्रिय प्रधानमंत्री नरेन्द्र मोदी और सहयोगी राष्ट्रीय अध्यक्ष अमित शाह देखुं यहाँ निश्चित रूप से धन्यवाद विषय एवं आपणकर साधुवाद विषय निश्चित भाव ओडिशा प्रति एक गौरव विषय जपरी भाव केन्द्र मोदी सरकार ओडिशा को फोकस देखते केन्द्रमंत्री धर्मेन्द्र प्रधान को कैबिनेट मान्यता मिलवा पर ओडिशार दुई दुई जन कैबिनेट मंत्री बर्तमान मोदी मंत्रिमंडल रही यहाद्वारा समस्त राज्यवासी सहित बीजेपी कार्यकर्ता उत्साहित कर घर नेपाल रे हेले भुवनेश्वर रे आतेइचंती दुईटी सरकारी प्लॉट सेभली कोलकाता मुंबई उत्तर प्रदेश राज्य बाहर लोकों को मध्य इच्छाधीन कोटारे प्लॉट एवं फ्लैट दिया जाइछि अर्थ विभाग पक्षर होइतिबा स्पेशल ऑडिट रिपोर्ट रे एभली सांघातिक तथ्य पदाकु आसीछि जहाँकि आश्चर्य लगे सत इच्छाधीन कोटा केलेंकार गोटे पर गोटे गुमर फिटबारे लगी विशेषकर सरकारी स्तर में दि जाइथिबा घर व्यावसायिक क्षेत्र में व्यवहार करा रिपोर्ट रे उल्लेख रही विशेषकर 8000 रु अधिक गृह आवंटन होते सुधा मात्र 22% घर तैयारी एवं निर्माण न हो नथिबा जमी क्षेत्र में व्यावसायिक मनोवृत्ति रही रिपोर्ट रे स्पष्ट करिसंती ऑडिट अधिकारी देखु जदि से जो विदेश नागरिक कि राज्य बाहर लोक दबा ये गुड़ा हूँ बेआईन सब तार बेनिफिशियरी ये लोक किंतु सेमाने ले जाइछन्ती अन्य जनक ना रे तेणु तार मध्य तदंत करा जाइकिरी ताकु तुरंत से ऊपर मध्य कार्यस्थान लिया दरकार विशेषकर जहाँकि बीडीए सीडीए एवं हाउसिंग बोर्ड रु इच्छाधीन कोटारे मिथ्या सत्यपाठ कर अधिकांश केलेंकारी तथ्य ऑडिट रिपोर्ट रे पदाकु आसी केवल एतिकि नुहे नाबालकक ना रे मध्य एकाधिक घर हाथेइछन्ती प्रतिष्ठित व्यक्ति सेभली एक निर्दिष्ट ट्रस्ट को मध्य एकाधिक प्लॉट एवं फ्लैट दिया जाइछि तेबे ए संक्रांत में अर्थमंत्री प्रतिक्रिया रखिछंती एवं कहिछंती जे रिपोर्ट को अनुध्यान करा जाउछि तर्जमा करा जाई आईन अनुसार पदक्षेप निया जिवो जा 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 तथ्य आपण उपस्थापन कले से समस्त विषय को मो अनुध्यान करिवार सुजन यदि हेतिबो एवं निर्दिष्ट भाव से डिविएशन संक्रांत प्रामाणिक तथ्य रहितिबो सरकार कार्यानुष्ठान जिवे जोभरी भाव में तारादत्त कमिटी प्रथम अनुध्यान करी रिपोर्ट प्रदान करथिला एवं एहा परे स्पेशल ऑडिट मध्य सांघातिक तथ्य पदाकु आनी तेरे देखार कथा राज्य अर्थ विभाग यह कत गुरुतर सह ने तर्जमा और विचाराधीन पर आईनगत पदक्षेप ने ना नहीं बड़ प्रश्न तेरे एसबू भितर बड़ प्रश्न हो प्रभावशा व्यक्ति मंत्री अफिसर नेता और शिल्पपति ना रिपोर्ट में उल्लेख थी बेले राज्य सरकार ए दिगरे दिन गड़े चलिए ना आईनगत पदक्षेप ने जगा का जोड़ा मुंड अलग हेब सुस्थ
ଫେରିବେ ଜଗା କାଳିଆ, ଅସ୍ତ୍ରୋପଚାର ସଫଳ ହେବ, ଏମିତି ଆଶାବାଦୀ ସେମାନଙ୍କ ପରିବାର, ଓଡ଼ିଶାବାସୀ ଏବଂ ଡକ୍ଟର। ଏ ସଂକ୍ରାନ୍ତରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଦିଲ୍ଲୀ ଏମ୍ସରେ ଅବସ୍ଥାପିତ ବରିଷ୍ଠ ନିରସର୍ଜନ ଡକ୍ଟର ଅଶୋକ ମହାପାତ୍ର। ଆପଣ ଘଟଣା କିଭଳି ଦେଖୁଛନ୍ତି? ଦେଖନ୍ତୁ, ଆମେ ତ ପ୍ରଥମ ପର୍ଯ୍ୟାୟରେ ଅପରେସନ୍ କଲୁ, ସେଥିରେ ଆମେ ଗୋଟେ ଭେନ୍ ଯୋଡ଼ିଲୁ, କାରଣ ବଳିଆର ଭେନ୍ ନଥିଲା, ବଳିଆର ସବୁ ଭେନ୍ ଗୁଡ଼ାକ ଜଗାକୁ ଯାଉଥିଲା। ଯଦି ଆମେ ଗୋଟିଏ ସ୍ତରରେ କରିଦେବୁ ତାହେଲେ ବଳିଆକୁ ବଞ୍ଚିବା କଷ୍ଟ, ବହୁତ କଷ୍ଟ। ସେଇଥିପାଇଁ ଆମ ପ୍ରଥମ ପର୍ଯ୍ୟାୟରେ ବଳିଆ ସେ ଗୋଟେ ଆର୍ଟିଫିସିଆଲ ବ୍ଲଡ୍ କନେକ୍ସନ୍ କରାହେଲା। ଗୋଟେ କଥା କହୁଛି, ବ୍ରେନ୍ କଭରେଜ୍ ପାଇଁ ଯେଉଁ ସ୍କିନ୍ ଦରକାର, ସେ ସ୍କିନ୍ କେଉଁଠୁ ଆସିବ, ତାକୁ କିଭଳି ଭାବରେ ପୁଣି ଅପରେସନ୍ କରାଯିବ, ଗୋଟେ ବଡ଼ ମେଜର ଅପରେସନ୍ ବାକି ରହିଛି, ତାକୁ କିଭଳି ଆପଣ ସଫଳ କରିବେ? ଦେଖନ୍ତୁ, ଯେତେବେଳେ ଆମେ ପୁରା କାଟିକି ଦୁଇ ଜଣଙ୍କୁ ଅଲଗା କରିଦେବୁ, ବ୍ରେନ୍ର କିଛି ହିସା କଟାଯିବ, ଚମଡ଼ା କଟାଯିବ, ବୋନ୍ କଟାଯିବ, ସେତେବେଳେ କ'ଣ ହେବ, ବ୍ରେନ୍ର କଭରିଂ ବି ଅଭାବ ପଡ଼ିବ, ବୋନ୍ ବି ଅଭାବ ପଡ଼ିବ, ଆଉ ଚମଡ଼ା ବି ଅଭାବ ପଡ଼ିବ। ତେଣୁ ଆମ ବୋନ୍ଟା ଆମେ ପରେ ଲଗେଇଲେ ଚଳିବ, କିନ୍ତୁ ଚମଡ଼ାଟା ନ ଲଗେଇଲେ ତ ବ୍ରେନ୍ଟା ବାହାରୁ ଖୋଲା ରହିବ, ମାନେ 30x10 cm ସ୍କିନ୍ ଅଭାବ ପଡ଼ିବ। ତେଣୁ ସେତିକି ଚମଡ଼ା ପାଇଁ ଆମେ ସ୍କିନ୍ ଏକ୍ସପାଣ୍ଡ କରିଛୁ। 75 ଭିତରେ ଦେଖାଯାଉଛି ଯେ 50 କେସ୍ରୁ 10-15 କେସ୍ ସଫଳ ହୋଇଛି, ବାକି କେସ୍ ସଫଳ ହୋଇନି, କିନ୍ତୁ ଏ କେସ୍ଟା ବର୍ତ୍ତମାନ କିଭଳି ଭାବରେ ସଫଳ ହେବ? ଦେଖନ୍ତୁ, ବର୍ତ୍ତମାନ ତ କହିବା ବଡ଼ କଷ୍ଟ, କାରଣ ଆମେ ପ୍ରଥମ ପର୍ଯ୍ୟାୟରେ ଅଛୁ, ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ 100% ସକ୍ସେସଫୁଲ ହେଉ। କିନ୍ତୁ ଏହି ସମୟରେ କହିବା କଷ୍ଟ ଯେ ଅପରେସନ୍ଟା 100% ସଫଳ ହେବ କି 80% ହେବ, 90% କହିବା କଥା ନାହିଁ। ଗତ 8 ବର୍ଷର ରେକର୍ଡକୁ ଅତିକ୍ରମ କରିଛି ରାଜ୍ୟରେ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା। 2010 ରାଜ୍ୟରେ ସର୍ବାଧିକ 32 ଜଣଙ୍କର ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ଘଟିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟା 35 ପହଞ୍ଚିଛି, ଯାହା ଚିନ୍ତାଜନକ। ସ୍ୱାଇନ୍ ଫ୍ଲୁ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାରୁ ଟିକାକରଣକୁ ସାର୍ବଜନୀନ କରିବାକୁ ଏବେ ଦାବି ଜୋର ଧରିଛି। ରାଜ୍ୟରେ ଅଣାୟତ ହେବାରେ ଲାଗିଛି ସ୍ୱାଇନ୍ ଫ୍ଲୁ। ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ସଂଖ୍ୟା ଏବେ 35 ପହଞ୍ଚିଛି, ଯାହା ଗତ 8 ବର୍ଷରେ ସର୍ବାଧିକ। ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ 2010 ରାଜ୍ୟରେ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 32 ଥିବାବେଳେ 2012 2, 2013 1 ଓ 2015 13 ଜଣଙ୍କର ମୃତ୍ୟୁ ହୋଇଥିଲା। ଏପରିକି 2011, 2014 ଓ 2016 ସ୍ୱାଇନ୍ ଫ୍ଲୁରେ କୌଣସି ପ୍ରାଣହାନି ହୋଇନଥିଲା। ହେଲେ ଚଳିତ ବର୍ଷ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା ଏଯାଏଁ ସର୍ବାଧିକ 35 ପହଞ୍ଚିଛି। ଏଇ ଗୋଟେ ଡିଜିଜ୍ ଯେଉଁଟାକି ନର୍ମାଲି ଆମର ସାଧାରଣ ଥଣ୍ଡା ଜ୍ୱର ଯେମିତି ସେଇଭଳିଆ, ଆଉ ଅତି ଏଜେଡ଼୍ ଲୋକ ଯେଉଁମାନେ ଟିକେ ଇମ୍ୟୁନ କମ୍ପ୍ରମାଇଜ୍ ଥିବେ, ଯଦି ତାଙ୍କର ଅନ୍ୟାନ୍ୟ ହାର୍ଟ ଡିଜିଜ୍, ଲଙ୍ଗସ୍ ଡିଜିଜ୍ ଏଇ ଟାଇପ୍ର, କି କିଡ଼ନି ଡିଜିଜ୍, ଆନୁଷଙ୍ଗିକ ରୋଗ ଥିବ, ତାହେଲେ ସେମାନେ କେବଳ ସିରିୟସ୍ ହେଉଛନ୍ତି, ନହେଲେ ସେମିତି ବେକାଉ ବୋଲି ଶବ୍ଦ ଆମେ ୟୁଜ୍ କରିକି ଲୋକମାନଙ୍କୁ ଆତଙ୍କିତ କରିବା ଉଚିତ। ଏ ଯାଏଁ ସଂଗୃହୀତ ମୋଟ 1024 ସ୍ୱାବ୍ ନମୁନାରୁ 345 ପଜିଟିଭ୍ ସାମ୍ନାକୁ ଆସିଛି। ଏପରିକି ରାଜ୍ୟର 23 ଜିଲ୍ଲାରେ ସ୍ୱାଇନ୍ ଫ୍ଲୁ ତାର କାୟା ବିସ୍ତାର କରିସାରିଛି। ବର୍ଷା ଲାଗି ରହିଥିବାରୁ ଫ୍ଲୁର ପ୍ରଭାବ ରହିବ ବୋଲି ବିଶେଷଜ୍ଞଙ୍କ ମତ। ଏପରି ସ୍ଥଳେ ଟିକାକରଣକୁ ସାର୍ବଜନୀନ କରିବାକୁ ଦାବି ଜୋର ଧରିଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସରକାର ମାଗଣାରେ ସ୍ୱାଇନ୍ ଫ୍ଲୁ ଏବଂ ଡେଙ୍ଗୁକୁ ରୋକିବା ପାଇଁ ସାର୍ବଜନୀନ ଟିକାକରଣ ବ୍ୟବସ୍ଥା କରନ୍ତୁ, କାରଣ ସମ୍ବିଧାନର 21 ଧାରା ଅନୁଯାୟୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ସାଧାରଣ ଲୋକଙ୍କର ଜୀବନ ଓର ସୁରକ୍ଷା। ଆମେ ଯଦି ଏବେ ଭ୍ୟାକ୍ସିନ୍ ନେବା 3 weeks ପରେ 21 ପରେ ଆମ ବେଳକୁ ମାନେ ସେ ଆଣ୍ଟିବଡ଼ି ଦେହରେ ତିଆରି ହେବ, ପ୍ରୋଟେକ୍ସନ୍ ଦରକାର। ତେଣୁ 3 weeks ହୁଏତ ଆମର ଏଇ ଯେଉଁ ଆଉଟବ୍ରେକ୍ଟା ଆସିଛି ସେଟା କମିଯାଇପାରେ, ନମ୍ବର 1। ନମ୍ବର 2 ହେଲା, ଆମର ଯେଉଁ ଭାଇରସ୍ ସର୍କୁଲେଟ୍ କରୁଛି ସେଇ ଭାଇରସ୍ ସେ ଭ୍ୟାକ୍ସିନ୍ରେ ଥିବା ଦରକାର। ତେଣୁ ଆମେ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେବାକୁ ଆଡ଼ଭାଇଜ୍ କରୁନୁ। ଗୋଟିଏ ପଟେ ସ୍ୱାଇନ୍ ଫ୍ଲୁ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏପଟେ ଡେଙ୍ଗୁ ସଂକ୍ରମଣ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ନିଦ ହଜାଇ ଦେଇଛି। କଟକ ରେଳ ଷ୍ଟେସନ ନିକଟରେ ଥିବା ଗୁଡ଼ସେଟ୍ ଠାରୁ ପାଖାପାଖି 200 ଦୂରରେ ଏକ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଯାଇଥିଲା। ତେବେ ଏହି ଦୁର୍ଘଟଣା ଫଳରେ କୌଣସି ଧନଜୀବନର କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ପାଖାପାଖି 2 ଘଣ୍ଟା ଧରି କଟକ ଷ୍ଟେସନକୁ କୌଣସି ଟ୍ରେନ୍ ଅଫ୍ ଲାଇନ୍ରେ ଆସିପାରିନଥିଲା, କେବଳ ଯାହା ଡାଉନ୍ ଲାଇନ୍ରେ ହିଁ ଟ୍ରେନ୍ ଚଳାଚଳ ହୋଇଛି। ଯାହା ଆମେ ରେଳବାଇ ବିଭାଗର ଅଧିକାରୀମାନଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ଏହି ଘଟଣାଟି ଘଟିବା ପରେ ସେମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। ତେବେ ଆମେ ଯାହା ନିଜେ ସ୍ଥିତି ଅନୁଧ୍ୟାନ କଲୁ,
ପାଖାପାଖି 1.5 କିଲୋମିଟର ଦୂରକୁ ଯାଇ ଦେଖିଲୁ ବିଭିନ୍ନ ସ୍ଥାନରେ ଭଙ୍ଗା ଟୁକୁରା ସବୁ ଟ୍ରାକ୍ର ପଡ଼ିଛି। ଏଥିରୁ ଅନୁମାନ କରାଯାଉଛି ଯେ ରେଳବାଇର ଯେଉଁ କର୍ମଚାରୀମାନେ ଅଛନ୍ତି ଯେଉଁମାନଙ୍କ ଉପରେ ଟ୍ରାକ୍ର ନିୟମିତ ଯାଞ୍ଚ କରିବା ତାଙ୍କ ଦାୟିତ୍ୱ ରହିଛି ସେମାନେ ହୁଏତ ତାଙ୍କ ଦାୟିତ୍ୱ ତୁଲେଇ ନାହାନ୍ତି କାରଣ ବିକ୍ଷିପ୍ତ ଅବସ୍ଥାରେ ଭଙ୍ଗା ଟୁକୁରା ସବୁ ଟ୍ରାକ୍ର ପଡ଼ିଛି। କାରଣ ବର୍ତ୍ତମାନ ଜଣାପଡ଼ୁନି, ରେଷ୍ଟୋରେସନ କାମ ଚାଲିଛି, ଗୋଟିଏ ୱାଗନ ଡିରେଲ ହେଇଛି, କାଜୁଆଲିଟି କିଛି ନାହିଁ, ବର୍ତ୍ତମାନ କିଛି କହିହେବ ନାହିଁ, ଯେପର୍ଯ୍ୟନ୍ତ ଇନକ୍ୱାରୀ ହେଇକି ରିପୋର୍ଟ ନ ଆସିଛି କିଛି କହିହେବ ନାହିଁ। ତେବେ ଏହି ଦୁର୍ଘଟଣାଟି ଯଦି ମାଲବାହି ଟ୍ରେନ୍ ସହିତ ନ ହୋଇ ଏକ ପାସେଞ୍ଜର ଟ୍ରେନ୍ ସହିତ ହୋଇଥାନ୍ତା ତେବେ ତାପରେ ଯେଉଁ କ୍ଷୟକ୍ଷତି ହୋଇଥାନ୍ତା ତାର ଭରଣା କିଏ କରିଥାନ୍ତା, ଏ ପ୍ରଶ୍ନ ଉତ୍ତର ଏବେ ସମସ୍ତେ ପଚାରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ମାଣ୍ଡିଆକୁଦର ନିକଟରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ ଯୁବକଙ୍କ ମୃତଦେହ ଆଜି ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକ ମୃତଦେହ ଗ୍ରହଣ କରିଛନ୍ତି। ଏକ ଦନ୍ତାହାତୀ ଗ୍ରାମରେ ଉପଦ୍ରବ କରୁଥିବାରୁ ଗ୍ରାମବାସୀଙ୍କ ସହିତ ବନ ବିଭାଗ କର୍ମଚାରୀ ଏହି ଦନ୍ତାହାତୀକୁ ଘଉଡ଼ାଉଥିଲେ। ଏହି ସମୟରେ ଅଶୋକ ଭାରତୀ ନାମକ ଜଣେ ଯୁବକ ଦନ୍ତାହାତୀ ନିକଟକୁ ଚାଲିଯିବାରୁ ଦନ୍ତାହାତୀ ତାଙ୍କୁ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇଥିବା ଅଶୋକଙ୍କୁ ରାଉରକେଲା ସରକାରୀ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଅଣାଯାଇଥିଲେ ମଧ୍ୟ ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ହାତୀ ସହିତ ସେଲ୍ଫି ନେବା ସମୟରେ ଯୁବକଙ୍କ ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ ସନ୍ଦେହ କରାଯାଉଥିବା ବେଳେ ଏହାକୁ ମୃତକଙ୍କ ପରିବାର ଓ ସମ୍ପର୍କୀୟ ଅସ୍ୱୀକାର କରିଛନ୍ତି। ନିଜକୁ ବଞ୍ଚାଇବା ପାଇଁ ସେ ତାଙ୍କ ଦୋଷ ଦେଉଛନ୍ତି ଏବଂ କହୁଛନ୍ତି କ'ଣ ନା ଆମେ ଯେତେବେଳେ ରୋକିଲୁ ସେ ଆମ କଥା ଶୁଣିଲେନି ପଳେଇଲେ, ତେଣୁ ଆମର ଡିମାଣ୍ଡ ସେ ଫରେଷ୍ଟ ଗାର୍ଡ଼ ଏବଂ ଯେଉଁ ଦାୟିତ୍ୱରେ ଯିଏ ଥିଲେ ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଉ ଏବଂ 6 ଲକ୍ଷ ଟଙ୍କା ପିଲାଙ୍କୁ ଚାକିରି। ଅଶୋକ ଭାରତୀ ସେ ବି ଭିତରେ ତଳତଳି କରିବା ଭିତରେ ହାତୀର ଆକ୍ରମଣରେ ତାର ଫାଷ୍ଟ ଇଞ୍ଜୁରି ହୋଇଯାଇଥିଲା, ତାକୁ ମେଡ଼ିକାଲ ଆଣିବା ଭିତରେ ଡକ୍ଟର କଲେକି ତାର ମୃତ୍ୟୁ ହୋଇଛନ୍ତି। ଏହି ହିସାବରେ ଆମର ରାଜାମପୁର ଥାନା IUD କେସ୍ ନମ୍ବର 34 ରିଲିଜ୍ ହୋଇଛି, ଇନକ୍ୱାରୀ ଚାଲିଛି, ଇନକ୍ୱେଷ୍ଟ ହେଲା ପରେ ତାକୁ ପୋଷ୍ଟମର୍ଟମ୍ କରିବା ପାଇଁ ପଠାଯାଇଛି, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଦେଖିଲା। ଏକ୍ଜାକ୍ଟଲି କହିହେବନି ହ୍ୱେଦର ମୋବାଇଲରେ ସେ ଫଟୋ ଉଠାଉଥିଲା କି କ'ଣ, କିନ୍ତୁ ହାତୀ ପାଖାପାଖି ସେ ପ୍ରାୟ କ୍ଲୋଜ୍ ଭିସିନିଟିରେ ହାତୀର ଥିଲା, 35-40 ଫୁଟ ଭିତରେ ଥିଲା, ଯେଉଁଦ୍ୱାରା କି ଆମେ କ୍ଲୋଜ୍ଲି ମନିଟର କରିପାରୁନଥିଲୁ ହ୍ୱେଦର ଫଟୋ ଉଠାଉଥିଲା କି କ'ଣ କରୁଥିଲା, କିନ୍ତୁ ସେ ଯାଇଥିଲା ସେଇ ପର୍ପସ୍ରେ। ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ହୋଇଥିବାରୁ ମୃତକଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ପ୍ରଦାନ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ତେବେ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଆର୍ଥିକ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ରାଉରକେଲା SEF ଆଜି ସୂଚନା ଦେଇଛନ୍ତି। ଜିଲ୍ଲା ସିନାପାଲି ବ୍ଲକ ମଖାପଦର ଗାଁ ପଞ୍ଚାୟତରେ ଅଜଣା ରୋଗ ଦେଖାଦେଇଛି। ଏହି ଅଜଣା ରୋଗରେ ଆଜି 2 ଜଣ ମୃତ୍ୟୁବରଣ କରିସାରିଛନ୍ତି। ମୃତ୍ୟୁବରଣ କାରଣ ସଠିକ୍ ଯାଏ ଜଣାନଥିବା ବେଳେ ପାନୀୟ ଜଳର ଅସୁବିଧା ସହିତ ରାସ୍ତାଘାଟ ତଥା ନଦୀର ବ୍ରିଜ୍ ସମସ୍ୟା ଯୋଗୁଁ ଏଭଳି ବାରମ୍ବାର ଘଟୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଆଜିର ଅଜଣା ରୋଗର ମୃତ୍ୟୁକୁ ମିଶାଇ ମଖାପଦର ଗାଁ ପଞ୍ଚାୟତରେ 7 ଜଣ ଲୋକ ମୃତ୍ୟୁବରଣ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ମଖାପଦର ଗାଁ ପଞ୍ଚାୟତରେ ଅଜଣା ରୋଗ ଗତ ସପ୍ତାହ ହେଲା ଦେଖାଦେଇଛି। ପାନୀୟ ଜଳର କାରଣରୁ ଏହି ଅଜଣା ରୋଗ ବ୍ୟାପୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ପାନୀୟ ଜଳ ପିଇବା ଯୋଗୁଁ ସ୍ଥାନୀୟ ଲୋକମାନେ ପ୍ରଥମେ ଜ୍ୱରର ଶିକାର ହେଉଛନ୍ତି। ଆଜ୍ଞା, ଛୁଆକୁ ଜ୍ୱର ହେଲା ପରେ ମୋ ପାଖକେ ନେଇକି ଗଲେ ତାଙ୍କ ବାଇକ୍ ଫାଇକ୍ ସେ ଭାଇମାନେ ମୋ ପର୍ସଲା ମାନେ କିଛି ଜାଣିନି, ତ ମୋତେ କହିଲେ ଚାଲିଯିବା ଟିକେ ବୋଲି ଭବାନୀପାଟଣା ହସ୍ପିଟାଲ ପହଞ୍ଚୁ ଡକ୍ଟର ଚେକଅପ୍ କରୁ ଆଜ୍ଞା ଛୁଆଟା। ଏହି ଯେଉଁ ଜ୍ୱରରେ ଆକ୍ରାନ୍ତ ରୋଗୀମାନଙ୍କୁ ନେବା ପାଇଁ କୌଣସି ରାସ୍ତାଘାଟ ତଥା ନଦୀରେ ନେବାର ବ୍ରିଜ୍ କିମ୍ବା ସେତୁର ବ୍ୟବସ୍ଥା ନଥିବାରୁ ଆମ୍ବୁଲାନ୍ସ ଗାଡ଼ିକୁ ସ୍ଥାନୀୟ ଲୋକମାନେ ଡାକୁଛନ୍ତି ତଥା ଆମ୍ବୁଲାନ୍ସ ଗାଡ଼ି କିମ୍ବା ଅନ୍ୟ କୌଣସି ମୋଟର ଓ ଭେହିକଲ୍ ଏହି ଗାଁରେ ଯାଉନଥିବାରୁ ସ୍ଥାନୀୟ ଲୋକମାନେ ଏହି ଯେଉଁ ଆମ୍ବୁଲାନ୍ସ ଗାଡ଼ିର ଓ ଅନ୍ୟ ରାସ୍ତାଘାଟକୁ ଦେଖି ମୃତ୍ୟୁବରଣ କରୁଥିବା ଲୋକେ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ପୁରୀର ଗୋବର୍ଦ୍ଧନ ପୀଠରେ ଚାଲିଛି ଚତୁର୍ମାସିଆ ଶିକ୍ଷାଦାନ। ପ୍ରାୟ 9 ରାଜ୍ୟର ସାଧୁ ସନ୍ଥ ବିଦ୍ୱାନମାନେ ଆସି ଏହି ଶିକ୍ଷାଲାଭ କରୁଛନ୍ତି। ନିଜେ ଗୁରୁଜୀ ଶଙ୍କରାଚାର୍ଯ୍ୟ ନିଶ୍ଚାନ୍ତ ସରସ୍ୱତୀ ଏହି ଶିକ୍ଷାଲାଭକୁ ସେମାନଙ୍କୁ ଦେଉଛନ୍ତି। ବିଶେଷ କରି ଏହାଦ୍ୱାରା ସେମାନଙ୍କ ଆଧ୍ୟାତ୍ମିକ ଏବଂ ବାସ୍ତବ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ ଏବଂ ହିନ୍ଦୁତ୍ୱର ଭାବ ଚାରିଆଡ଼େ ସୃଷ୍ଟି ହେବ। ସେହି ଲକ୍ଷ୍ୟ ନେଇ ଏହି ଶଙ୍କରାଚାର୍ଯ୍ୟ ମଠରେ ଚତୁର୍ମାସିଆ ବ୍ରତ ସହିତ ଏହି ଶିକ୍ଷାଲାଭ କରିଥାନ୍ତି ସାଧୁସନ୍ଥମାନେ। ଆଷାଢ଼ ପୂର୍ଣ୍ଣିମା ଠାରୁ ଭାଦ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ହୋଇଥାଏ ଚତୁର୍ମାସିଆ। ଏହି ଚାରିପକ୍ଷକୁ 4 ମାସ ଭାବେ ଗଣନା କରାଯାଇଥିବା ବେଳେ
ସାଧୁ ସନ୍ଥମାନେ ଏହି ସମୟରେ ପାଳନ କରିଥାନ୍ତି ଚତୁର୍ମାସିଆ ବ୍ରତ ଆଉ ମଠ ଭିତରେ ରହି ଏହି ସମୟରେ ଶିକ୍ଷା ଲାଭ କରିଥାନ୍ତି। ତେଣୁ 1992 ପରଠାରୁ ପୁରୀରେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚିତାନନ୍ଦ ଆଜିକୁ ଦୀର୍ଘ 26 ବର୍ଷ ହେଲା ଚତୁର୍ମାସିଆରେ ଶିକ୍ଷା ପ୍ରଦାନ କରୁଛନ୍ତି। ଏବେ ବି ଗୁରୁଜୀ ଯୁବ ସୁଲଭ ଢଙ୍ଗରେ ପାରମ୍ପରିକ ଦାୟିତ୍ୱକୁ ନିର୍ବାହ କରୁଛନ୍ତି। 9 ରାଜ୍ୟର 25 ବିଦ୍ୱାନଙ୍କୁ ପାଠ ପଢ଼ାଉଛନ୍ତି ଗୁରୁଜୀ। ଆଉ ସାଧୁସନ୍ତ ବିଦ୍ୱାନ ଶିଷ୍ୟ ସାଧକଙ୍କୁ ଗୁରୁଜୀ ଅଦ୍ୱୈତ ବେଦାନ୍ତ ବେଦ କଳ୍ପ ଛନ୍ଦ ଜ୍ୟୋତିଷ ଯୁକ୍ତ ବ୍ୟାକରଣ ଶିକ୍ଷା ଦେଉଛନ୍ତି। ତେବେ 4 ମାସ ମଧ୍ୟରେ ପ୍ରତିପଦା ଅଷ୍ଟମୀ ଚତୁର୍ଦ୍ଦଶୀ ଅମାବାସ୍ୟା ପୂର୍ଣ୍ଣିମାରେ ଶିକ୍ଷାଦାନ ବନ୍ଦ ରହେ। ତେବେ ଏହି ଶିକ୍ଷାଦାନ ଦ୍ୱାରା ମନୁଷ୍ୟର ବୌଦ୍ଧିକ ଓ ଆଧ୍ୟାତ୍ମିକ ଚିନ୍ତା ଓ ଚେତନାର ବିକାଶ ହୋଇପାରିବ ବୋଲି କହିଛନ୍ତି ଗୁରୁଜୀ। 25 ବର୍ଷ ସେ ଶ୍ରାବଣ ଭାଦ୍ର ମହିନେ ମେ ୟହାଁ ପର ଆଧ୍ୟାତ୍ମିକ ଗ୍ରନ୍ଥ କା ଅଧ୍ୟୟନ କରାୟା ଯାତା ହେ। ଇସକା ଅଭିପ୍ରାୟ ୟହ ହେ କି ୟେ ସବ ଯୋ ଆଧ୍ୟାତ୍ମିକ ବଟ ଉଚ୍ଚ କୋଟି କେ ଗ୍ରନ୍ଥ ହେ ଇନକେ ଅଧ୍ୟୟନ ଅଧ୍ୟାପନ କି ପରମ୍ପରା ଲୁପ୍ତ ନା ହୋ। In the internet, we see last year there was a Chaturmas where Guruji is taken. So we thought, I thought this is the best place. And after I came here, I realized this is the best place. ପୂର୍ବରୁ ମୁନି ଋଷିମାନେ ଏଭଳି ଧର୍ମଗୁରୁଙ୍କଠାରୁ ମଠ ମନ୍ଦିରମାନଙ୍କରେ ଶିକ୍ଷା ଲାଭ କରୁଥିଲେ। କିନ୍ତୁ ଏବେ ଏହି ଚାରିଧାମର 4 ମଠମାନଙ୍କରେ ବିଶେଷ ଭାବରେ ଜଗତଗୁରୁମାନେ ଶିକ୍ଷା ଲାଭ ଦେଇଥାନ୍ତି। ହେଲେ ପୁରୀର ଗୋବର୍ଦ୍ଧନ ମଠରେ ଏହି ଚତୁର୍ମାସିଆ ସମୟରେ ନିଜେ ଗୁରୁଜୀ ଶିକ୍ଷା ଦାନ କରୁଥିବାରୁ ସମସ୍ତ ସାଧୁସନ୍ଥମାନେ ଏହି ସମୟରେ ବେଶ୍ ଭିଡ଼ ଜମାଇଥାନ୍ତି ଏହି ଗୋବର୍ଦ୍ଧନ ପୀଠରେ। ବ୍ରହ୍ମପୁର ସହରକୁ ଏକ ଶ୍ରେଷ୍ଠ ବ୍ରହ୍ମପୁର ରୂପେ ପରିଗଣିତ କରିବା ପାଇଁ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଯାଇଛି ଶ୍ରେଷ୍ଠ ବ୍ରହ୍ମପୁର ଅଭିଯାନ। ଏହି ଅଭିଯାନ ଆଜି 7ମ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଆଜିର ବାର୍ତ୍ତା ଥିଲା କେବଳ ରୂପେ ଲୋକମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବେ ସେ ନେଇ ଏକ ଶପଥ ପାଠ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ତେବେ ଏହି ଅଭିଯାନ ସହରରେ କିଛି ମାତ୍ରାରେ ପ୍ରଭାବ ପଡ଼ୁଥିବା ସହରବାସୀଙ୍କ ପକ୍ଷରୁ ମତ ପ୍ରକାଶ ପାଇଛି। ଶ୍ରେଷ୍ଠ ବ୍ରହ୍ମପୁର ପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ହୋଇଛି ଏହି କାର୍ଯ୍ୟକ୍ରମ ଉପରେ ଆମେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନତା କରିବା ପାଇଁ ପଦକ୍ଷେପ ନେଇଛୁ। ବିଶେଷ କରି ଆମର ବ୍ରହ୍ମପୁର ଯେଉଁ ମହାନଗର ନିଗମ ପକ୍ଷରୁ ଯେଉଁ ପରିଷ୍କାର ପରିଚ୍ଛନ୍ନତା କାର୍ଯ୍ୟକ୍ରମ ଚାଲିଛି ତା ଫଳରେ ଆମେ ଡେଙ୍ଗୁ ଆଉ ସ୍ୱାଇନ୍ ଫ୍ଲୁ ଭଳିଆ ରୋଗକୁ ଆମେ ଦୂରେଇ ରଖିପାରୁଛୁ। ଶ୍ରେଷ୍ଠ ବ୍ରହ୍ମପୁର ଏୱେର୍ନେସ୍ ପ୍ରୋଗ୍ରାମରେ କେବଳ କଲଚରାଲ ପ୍ରୋଗ୍ରାମ ହେଉନି, ସେଥିରେ ବି ଏୱେର୍ନେସ୍ ପ୍ରୋଗ୍ରାମ ଦିଆହେଉଛି। ଏୱେର୍ନେସ୍ କେବଳ ହେଲମେଟ୍ ପାଇଁ ବି ନଥିଲା, ୱାଟର୍ ପାଇଁ ବି ଥିଲା, ପାନୀୟ ଜଳ ପାଇଁ। ପାନୀୟ ଜଳ କେମିତି ଆମେ ସେଭ୍ କରି ରଖିପାରିବା। ବ୍ରହ୍ମପୁର ସହରକୁ ଏକ ଶ୍ରେଷ୍ଠ ସହର ଭାବେ ପରିଗଣିତ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏଭଳି ପ୍ରୟାସ ଦୀର୍ଘ 2 ମାସ ଧରି ଚାଲି ରହିଛି। ଆମ ବ୍ରହ୍ମପୁରବାସୀ ପାଇଁ ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟ ହେଉଛି, ଯେମିତିକି ସ୍ପୋର୍ଟସ୍ ଉପରେ, ଏଜୁକେସନ୍ ଉପରେ, ସଚେତନା ଉପରେ, ଆଉ ଏବେ ଦେଖୁଥିବେ ଆମର ମାନେ ଡ୍ୟାନ୍ସ ଫ୍ୟାନ୍ସ ବି ପ୍ରୋଗ୍ରାମ ହେଉଛି। ସହରବାସୀ ପାଇଁ ଏଇଟା ଗୋଟେ ଏନ୍ଜୟମେଣ୍ଟ କହିଲେ ବି ଚଳେ। ସେକେଣ୍ଡ ଥିଙ୍ଗ ହେଉଛି ଗୋଟେ ସଚେତନା ଆମକୁ ମିଳୁଛି, ଆମ ଭିତରେ ଗୋଟେ ମାନସିକତା ପରିବର୍ତ୍ତନ ଆସିନାହିଁ, ଚେଞ୍ଜ ଆସିନାହିଁ ସିଟିଜେନ୍ସ ଉପରେ। ଆମେ କେବଳ ଗୋଟେ ଦୋଷ ଦେଇଦେଲେ ହେବ ନାହିଁ ସରକାର ବା ମ୍ୟୁନିସିପାଲିଟିକୁ, ଆମର ବି କିଛି କର୍ତ୍ତବ୍ୟ ରହୁଛି। ବର୍ତ୍ତମାନ ସେହି କର୍ତ୍ତବ୍ୟଟାକୁ ଜାହିର କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ସେଟା ଗୋଟେ ଉଚିତ ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ। ତେବେ ଏହି ଅଭିଯାନ ଦ୍ୱାରା ସହରରେ କିଛି ମାତ୍ରାରେ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଥିଲେ ମଧ୍ୟ କେବେ ଏହାର ବିଧିବଦ୍ଧ ଭାବେ କାର୍ଯ୍ୟକାରୀ ହେଉଛି ଏବଂ ଲୋକମାନେ କେବେ ସଚେତନ ହେଉଛନ୍ତି ତା ଉପରେ ହୋଇଛି ଏବେ ସମସ୍ତଙ୍କ ନଜର। ରଞ୍ଜୀ ଟ୍ରଫି ପାଇଁ ଓଡ଼ିଶା ସିନିୟର ଟିମ୍ର ପ୍ରସ୍ତୁତି ଆରମ୍ଭ ହୋଇଛି। ବାହାରେ ବର୍ଷା ଲାଗି ରହିଥିବାରୁ ସଚିନ ତେନ୍ଦୁଲକର ଇଣ୍ଡୋର ହଲ୍ରେ ସମ୍ଭାବ୍ୟ 33 ଖେଳାଳିଙ୍କୁ ନେଇ ଓଡ଼ିଶାର ଶିବିର ଆରମ୍ଭ ହୋଇଛି। ଏଥିରେ ବିପ୍ଳବ ସାମନ୍ତରାୟ, ଗୋବିନ୍ଦ ପୋଦାର, ନଟରାଜ ବେହେରା, ଦୀପକ ବେହେରା ସବୁ ଖେଳାଳିମାନେ ଯୋଗ ଦେଇଛନ୍ତି ଏବଂ କୋଚ୍ ରଶ୍ମିରଞ୍ଜନ ପରିଡ଼ା ଏବେ ତଦାରଖ କରୁଛନ୍ତି ପୁରା କ୍ୟାମ୍ପକୁ। ଶିବସୁନ୍ଦର ଦାସ ବାହାରେ ଥିବାରୁ ସେ 10 11 ତାରିଖ ମଧ୍ୟରେ ଯୋଗ ଦେବେ ଏହି ଶିବିରରେ। ସେ ଗ୍ରୁପ୍ ମ୍ୟାଟର କରେନି, ଆମେ ୱି ଆର୍ ଦ ବେଷ୍ଟ 8 ଟିମ୍ସ ଲାଷ୍ଟ ଇୟର୍ ହେଇଥିଲୁ, ତେଣୁ ଆମକୁ ସେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବାର ଅଛି, ତେଣୁ ଆମକୁ ଚିନ୍ତା କରିବାର ଅଛି ଥିଙ୍କ ଆହେଡ୍, ଆମେ କେମିତି ନମ୍ବର ୱାନ୍ ହେବୁ ସେଥିପ୍ରତି ଚିନ୍ତା କରି ଆଗକୁ ବଢ଼ିବାର ଅଛି। ଆକ୍ଚୁଆଲି ବହୁତ ଲେଟ୍ରେ କ୍ୟାମ୍ପ ଷ୍ଟାର୍ଟ ହେଲା, ଆଗରୁ ଆଉ ଟିକେ ହେଇପାରୁଥିଲେ ଭଲ ହେଇପାରିଥାନ୍ତା, ବଟ୍ ଯାହା ହଉ ଫାଇନାଲି କ୍ୟାମ୍ପଟା ଷ୍ଟାର୍ଟ ହେଇଛି, ଆଉ ମାତ୍ର ମାସଟା ରହିଛି ହାତରେ, କାରଣ ଯେମିତି ଅକ୍ଟୋବର 6 ସିଜନ୍ ଷ୍ଟାର୍ଟ ହେଉଛି, ତ ଯେତିକି ସମୟ ରହିଲା ଟ୍ରାଏ କରିକି ଫୁଲି ୟୁଟିଲାଇଜ୍ କରିବା ପାଇଁ ତା ପାଇଁ। ତେବେ ଗୋଟିଏ କଥା କୋଚ୍ ଏବଂ ଖେଳାଳି ସ୍ୱୀକାର କରିଛନ୍ତି, ଅନ୍ତଃଜିଲ୍ଲା କ୍ରିକେଟ୍ ଏଥର ହୋଇନାହିଁ, କମ୍ ସମୟ ସେମାନଙ୍କ ହାତରେ ଅଛି ଏବଂ ବାହାରେ ମଧ୍ୟ ବର୍ଷା ଲାଗି ରହିଥିବାରୁ ପ୍ରସ୍ତୁତି ଟିକେ ପ୍ରଭାବିତ ହୋଇଛି। ତଥାପି ଯେହେତୁ ଆତ୍ମବିଶ୍ୱାସ ସେମାନଙ୍କର ଭଲ ରହିଛି, ଗତ ବର୍ଷ ଟିମ୍ କ୍ୱାର୍ଟର ଫାଇନାଲ୍କୁ ଯାଇଥିଲା, ତେଣୁ ସେମାନଙ୍କର ଆରମ୍ଭଟା ମଧ୍ୟ ଏଥର ଭଲ ହୋଇଛି। ତେଣୁ ନିଶ୍ଚିତ ଭାବରେ ଘରୋଇ ପରିବେଶରେ ହେବାକୁ ଥିବା 3 ଯାକ ମ୍ୟାଚ୍ ଏବଂ ବାହାରେ ଖେଳାଯିବାକୁ 3 ଯାକ ମ୍ୟାଚ୍ରେ ସେମାନେ ଶ୍ରେଷ୍ଠ ପ୍ରଦର୍ଶନ କରିବେ।
ଅନ୍ୟପକ୍ଷରେ ଯେଉଁ ଖେଳାଳିମାନେ ସବୁ ଅଛନ୍ତି ସେମାନଙ୍କର ପ୍ରଦର୍ଶନକୁ ଦେଖି ଶ୍ରେଷ୍ଠ ଟିମ୍ ଏଥର ଚୟନ ହେବ ବୋଲି ଖେଳାଳିମାନେ ଆଶା ରଖିଛନ୍ତି। ଭଲ ଗ୍ରୁପ୍ ଅଛି ଆଉ ସବୁ ଟିମ୍ ଭଲ ଅଛନ୍ତି। ଏଇ ଲେବୁଲରେ ଆପଣ କୌଣସି ଟିମ୍କୁ ବି ମାନେ ଲାଇଟ୍ଲି ନେଇପାରିବେନି। ଆଉ ସବୁ ଟିମ୍ ଭଲ ଅଛନ୍ତି ଆଉ ଭଲ ଫାଇଟ୍ ହେବ ବୋଲି ଆଶା କରୁଛି। ଗୋବେଷ୍ଟି ଖେଳ ହେଇଥିଲେ ଟିକେ ବେଟର ହେଇପାରିଥିଲା ଆମେ ବି ମାନୁଛୁ, କିନ୍ତୁ ଯେହେତୁ ବର୍ତ୍ତମାନ ଆମ ପାଖରେ କିଛି ଆଉ ନାହିଁ ସେଥିପାଇଁ ଆମେ ଏହା କଲୁ, କିନ୍ତୁ ଖେଳିବ ପିଲା ଭଲ ଖେଳିବ, ପିଲା ପ୍ରାକ୍ଟିସ୍ କରୁଛନ୍ତି, ପିଲା ଭଲ ଖେଳିବ। ଖେଳାଳିମାନଙ୍କର ମାନସିକ ସ୍ଥିତିକୁ ଦେଖିଲେ ଲାଗୁଛି ଓଡ଼ିଶା ଟିମ୍ର ପ୍ରସ୍ତୁତି ଅଳ୍ପ ଦିନ ମଧ୍ୟରେ ମଧ୍ୟ ଭଲ ହେବ ଏବଂ ପ୍ରଥମରୁ ସେମାନେ ତ୍ରିପୁରା ବିପକ୍ଷରେ ଯେଉଁ ପ୍ରଥମ ମ୍ୟାଚ୍ ଖେଳିବେ ସେଥିରେ ଦମଦାର ପ୍ରଦର୍ଶନ କରି ଓଡ଼ିଶା ଟିମ୍ର ଶୁଭାରମ୍ଭ କରିବେ। ଚତୁର୍ଥ ମହିଳା କ୍ରିକେଟର ଅଫ୍ ଦି ଇୟର୍ ପୁରସ୍କାର ପାଇଛନ୍ତି କାଦମ୍ବିନୀ ମହାକୁଡ। ସେହିଭଳି 25ତମ କ୍ରିକେଟର ଅଫ୍ ଦି ଇୟର୍ ପୁରସ୍କାର ପାଇଛନ୍ତି ଶୁଭ୍ରାଂଶୁ ସେନାପତି। 25ତମ କ୍ରିକେଟର ଅଫ୍ ଦି ଇୟର୍ ପୁରସ୍କାର ପାଇଲେ ଶୁଭ୍ରାଂଶୁ ସେନାପତି। ଗତ ରଣଜୀ ସିଜିନ୍ରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ତାଙ୍କୁ ମିଳିଛି ଏହି ସମ୍ମାନ। ଗତ ସିଜିନ୍ରେ ସେ 9ଟି ମ୍ୟାଚ୍ ଖେଳି କରିଥିଲେ 497 ରନ୍, ଯେଉଁଥିରେ ଥିଲା ଗୋଟିଏ ଶତକ ଓ 3ଟି ଅର୍ଦ୍ଧଶତକ। କ୍ରୀଡ଼ା କ୍ଷେତ୍ରରେ ସଫଳତା ପାଇଁ ଶୁଭ୍ରାଂଶୁଙ୍କୁ ଟ୍ରଫି ସହ 31,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଆଗକୁ କିଭଳି ପରଫର୍ମାନ୍ସ ଭଲ ରହିବ ସେ ନେଇ ପ୍ରୟାସ ଆରମ୍ଭ ହୋଇଥିବା ସେ କହିଛନ୍ତି। ଆୱାର୍ଡ ମୋତେ ଆଗକୁ ବହୁତ ପ୍ରୋତ୍ସାହନ ଦେବ ଯେ ଆଗକୁ ଭଲ କରିବା ପାଇଁ, ତ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆମ କ୍ୟାମ୍ପ ଷ୍ଟାର୍ଟ ହୋଇଗଲାଣି, ତ ଯେତିକି ବି ଟାଇମ୍ ଆମ ହାତରେ ଅଛି ଏବେ ଆମେ ଚାହିଁବୁ ତାର ୟୁଟିଲାଇଜ୍ କରିବା ପାଇଁ। ଖାଲି ଶୁଭ୍ରାଂଶୁ ନୁହନ୍ତି, ମହିଳା କ୍ରିକେଟର ଅଫ୍ ଦି ଇୟର୍ ପୁରସ୍କାର ପାଇଛନ୍ତି କାଦମ୍ବିନୀ ମହାକୁଡ। ଚତୁର୍ଥ ମହିଳା କ୍ରିକେଟର ଭାବେ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଟ୍ରଫି ସହ ମିଳିଛି 21,000 ଟଙ୍କାର ଚେକ୍। ଶହୀଦ ସ୍ପୋର୍ଟିଂ ମାରୁତି ଇଷ୍ଟେଟ୍ ପକ୍ଷରୁ ଏହି ଦୁଇ କ୍ରିକେଟରଙ୍କୁ ସମ୍ମାନିତ କରାଯାଇଛି। ତେବେ ପୁରସ୍କାର ପ୍ରଦାନର ଧାରା ଆଗକୁ ବି ଜାରି ରହିବ ବୋଲି କହିଛନ୍ତି ଆୟୋଜକ। ବହୁତ ଖୁସି ଲାଗିଛି, ଯେଉଁଟାକି ୱାର୍ଡରେ ଏକ୍ସପ୍ରେସ୍ କରିହେଉନି। ଏହି ପୁରସ୍କାର ମୋତେ ଆଗକୁ ଯିବା ପାଇଁ ବହୁତ ପ୍ରୋତ୍ସାହିତ କରି ଆଗକୁ ବହୁତ ଗୁଡ଼ିଏ ମ୍ୟାଚ୍ ଅଛି, ହୋପ୍ ଟିମ୍ରେ ମୁଁ ରହିବି ଆଶା କରୁଛି। 25 ବର୍ଷଟା ପ୍ରାକ୍ଟିକାଲି ଦେଖିବାକୁ ଗଲେ ଏଇଟା ବହୁତ ବଡ଼, ଗୋଟେ ଅନୁଷ୍ଠାନ ସାଙ୍ଗରେ ଆଉ ଗୋଟେ ଅନୁଷ୍ଠାନ ମିଶିକି କରିବାଟା ବହୁତ ବଡ଼ କଥା। ଆୟୋଜକ ହିସାବରେ ସହିଦ ସ୍ପୋର୍ଟିଂର ଅବଦାନ ବହୁତ, ମାରୁତି ଷ୍ଟେଟ୍ ଯେପର୍ଯ୍ୟନ୍ତ ଥିବ ଓଡ଼ିଶାର ଖେଳ ପାଇଁ ଯାହା ବି କରିବା କଥା ଆମେ କରୁ। ରାଜ୍ୟରେ କ୍ରିକେଟ୍ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏକମାତ୍ର ବାର୍ଷିକ ପୁରସ୍କାର ପ୍ରଦାନ ଉତ୍ସବ ଭାବେ 1992 ଏହି ଧାରା ଆରମ୍ଭ ହୋଇଛି। ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ମାରୁତି ଷ୍ଟେଟ୍ ପକ୍ଷରୁ କୁହାଯାଇଛି।